ଏହା ଏସୀୟ ବୈଠକ। ଗୋଟିଏ ମଞ୍ଚରେ ଏକାଠି ହେଲେ ତିନି ବିଶ୍ୱଶକ୍ତି ଭାରତ, ଚୀନ, ରୁଷ। ୟୁକ୍ରେନ ସହ ଯୁଦ୍ଧ ଭିତରେ ପୁଟିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କଲେ ମୋଦି। କମ୍ୟୁନିଷ୍ଟ ଚୀନ ମୁଖ୍ୟ ଜିନପିଙ୍ଗଙ୍କ ସହ ମୋଦି କରିଲେନି ଆଲୋଚନା। ପାକିସ୍ତାନ ରାଷ୍ଟ୍ର ମୁଖ୍ୟଙ୍କ ସହ ଆଲୋଚନା ପାଇଁ ମୋଦିଙ୍କ ଯୋଜନା ନାହିଁ। ଇରାନ, ତୁର୍କୀ ଏବଂ ଉଜବେକିସ୍ତାନ ମୁଖ୍ୟଙ୍କ ସହ ମଧ୍ୟ କରିଛନ୍ତି ବୈଠକ। ମହାମାରୀ ଏବଂ ଯୁଦ୍ଧ ଭିତରେ ବିଶ୍ୱର ଅନେକ ଦେଶର ସପ୍ଲାଇ ଚେନ୍ ପ୍ରଭାବିତ ହୋଇଛି। ଏହି କାରଣରୁ ବିଭିନ୍ନ ଦେଶରେ ଖାଦ୍ୟ ସମସ୍ୟା ଦେଖାଦେଇଛି। ଏସୀୟ ସମ୍ମିଳନୀରେ ଏହି ପ୍ରଭାବିତ ଦେଶମାନଙ୍କୁ ଏପରି ଅନେକ ସଙ୍କଟରୁ ମୁକ୍ତ କରିବା ଏସୀୟ ଦେଶମାନଙ୍କର ପ୍ରଥମ କର୍ତ୍ତବ୍ୟ ଏବଂ ଉତ୍ତମ ଯୋଗାଯୋଗ ନିମନ୍ତେ ଆଞ୍ଚଳିକ ସ୍ତରରେ ପରସ୍ପରକୁ ସହଯୋଗ କରିବା ଆବଶ୍ୟକ ବୋଲି ସମିଟ୍ରେ ସମ୍ବୋଧନ କରି କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ଏସ୍ସିଓ ସଦସ୍ୟ କେ ବିଚ୍ ଅଧିକ ସହଯୋଗ ଔର ଆପସୀ ବିଶ୍ୱାସ କା ସମର୍ଥନ କରତା ହେ। ମହାମାରୀ ଔର ୟୁକ୍ରେନ କେ ସଙ୍କଟ ସେ ଗ୍ଲୋବାଲ ସପ୍ଲାଇ ଚେନ୍ସ ମେ କଇ ବାଧାଏ ଉତ୍ପନ୍ନ ହୁଈ, ଜିସକେ କାରଣ ପୁରା ବିଶ୍ୱ ଅଭୂତପୂର୍ବ ଉର୍ଜା ଏବଂ ଖାଦ୍ୟ ସଙ୍କଟ କା ସାମ୍ନା କର ରହା ହେ। ଏସ୍ସିଓ କୋ ହମାରେ କ୍ଷେତ୍ର ମେ विश्वस्त, रेजिलिएंट और डाइवर्सिफाइड सप्लाई चेन्स विकसित करने के लिए प्रयत्न करने चाहिए। भारत को उत्पादन हब रे परिणत करबा को चाहुचु, तेनु जनकेंद्रिक विकास मॉडल उपरे ध्यान निवेश करिचु। आज देश रे 70,000 रु अधिक स्टार्टअप एवं 100 रु अधिक यूनिकॉर्न अछि। एशिय देश मानक सहित भारत मिलित भावरे कार्य करबा को प्रस्तुत। ବିଶ୍ୱରେ ଥିବା ବୃହତ୍ତମ ଅର୍ଥନୀତିମାନଙ୍କ ମଧ୍ୟରେ ଭାରତ ମଧ୍ୟ ସାମିଲ ହେବା ଏକ ବଡ ଉପଲବ୍ଧି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ କୁ ଏକ ମ୍ୟାନୁଫ୍ୟାକ୍ଚରିଂ ହବ ବନାନେ ପର ପ୍ରଗତି କର ରହେ ହୈ। ଭାରତ କା ଯୁବା ଔର ପ୍ରତିଭାଶାଳୀ ୱର୍କଫୋର୍ସ କୁ ମେ ସ୍ୱାଭାବିକ ରୂପେ କମ୍ପିଟିଟିଭ ବନାତା ହେ। ଇସ ବର୍ଷ ଭାରତ କି ଅର୍ଥବ୍ୟବସ୍ଥା ମେ 77.5% वृद्धि की आशा है, जो विश्व की बड़ी इकोनॉमीज में सबसे अधिक होगी। एशिया बैठक परे प्रधानमंत्री मोदी रूस राष्ट्रपति पुटिन का सह द्विपाक्षिक आलोचना करिछंती। यहां सह तुर्की, ईरान एवं उज्बेकिस्तान राष्ट्र मुख्यों का सहित मध्य द्विपाक्षिक आलोचना करिछंती प्रधानमंत्री मोदी। सफल कूटनैतिक आलोचना एवं भारत पक्ष को मजबूत करी ଆଜି ଉଜବେକିସ୍ତାନରୁ ପ୍ରତ୍ୟାବର୍ତ୍ତନ କରିବେ ପ୍ରଧାନମନ୍ତ୍ରୀ ମୋଦି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।